ए घरे पुणि किए ब्लैक मैजिक करछि कि हे परे किए के जाने इयाउ न त जेजेमा मो मनरे जहाँ भी सब प्रश्न थिला से सबर उत्तर मते मिली जाइछि आ जहाँ भी टिके संदेह थिला ना से सब भी दूर हो जाइछि एबे यांका सहित मोर किछि भी प्रॉब्लम नै काहे कि ना ये होचंती मम्मा कथा कोन आज समस्त भारी खुशी जणा पडचंती कौन है चिकी? हम समस्त मन भितर जो कथा को लेकिन बेस चिंता रोला से चिंता एवं दूर हो गला केटीर आउ तुलसी की नहीं कौन सी टेंशन ना सब समस्या रे समाधान है मन भितर जहाँ भी किसी संदेह था एवं से सब दूर हाँ ये किसी भी द्वंद्व ना सब किसी सफा हो गला हाँ सबुठ बेसी खुशी तो मत लगुच कहीं ए घर टा घर भाया लगुच हटात केटी सहित एम कौन है गला? जे सी ए चेज हो गले जाऊ शेषर जहाँ भी है बहुत भल है एबे बाहाघर पे प्रस्तुति आरंभ करा जाउ अरे गंधर्व बाहाघर डेट टा तो आगे फाइनल हो डेट भी फाइनल हबो आ मो झियर धूमधाम रे बाहाघर भी हबो ना कोन केटी हां मां आ जानि छ मो ना 16 सोमवार व्रत रखी छी व्रत हां मो आज ठु ही आरंभ कर दे छी आ आमो को एथि पई कोटे छोटिया पूजा टे करबा को पड़िबो हेले माँ एसब विषय तुमको किंतु मत शिखे देवा पड़े आई मीन से पूजा पूजी विषय मत विशेष किसी भल भाव में जाना ना ना ठीक अच्छे मामा तो तुम सब शिखेदेवि है आपको तो ये किटी भी एक्सेप्ट कर सारे यार तो सतरे कौन है तुलसी मु किछि बुझि पारनी आ जति ये सत्त ताले ताले ए घरे ब्लैक मैजिक करू छि के ये से चंदन आम तुलसी तो फेरी आसलानी से रूप से आम समस्त सामने छिड़ा है तो मु भावुची कि से फोटोटा एल्हेदे केमती हम नहीं
ଏଇଟା ତ ମୋ ମାଆଙ୍କର ଅରିଜିନାଲ ଫଟୋ। ହେ ଭଗବାନ, ଏବେ ମୁଁ କ'ଣ କରିବି ଯେ? ହଁ, ଆରେ ତୁଳସୀ ତ ଏବେ ଆମ ଆଖି ସାମ୍ନାରେ, ଆଉ ଫଟୋଟେ ରହିବା କ'ଣ ଦରକାର? ହଁ, ଯେଉଁ କଥା ପାଇଁ ତୁଳସୀର ଫଟୋ ଏଠି ଲଗାଯାଇଥିଲା, ସେସବୁ ଏବେ ତ ପୁରା ବଦଳି ଯାଇଛି। ତେଣୁ ମୋ ମତରେ ସେ ଫଟୋ ଏଠି ଲଗାଇବାର ଆଉ କିଛି ଆବଶ୍ୟକତା ନାହିଁ। ହଁ ହଁ, ଏବେ ପରିସ୍ଥିତି ଯାହା, ଏବେ ଫଟୋ ଏଠି ରହିବା ଆଦୌ ଉଚିତ ନୁହଁ। ଆୟୁଷ, ଚାଲ ମୋତେ ଟିକେ ସାହାଯ୍ୟ କର। ବାପା, ସେଇ କାମଟା ତ କେତେବେଳେ ବି ହେଇପାରିବ ନା? ଆପଣ ଆଗେ ଟିକେ ବସୁନାହାନ୍ତି, ବସନ୍ତୁ। ନାଇଁ କେଟି, ଏଇଟା ବହୁତ ଜରୁରୀ କାମ। ମୋ ମାଆ ପରା ତ ସାମ୍ନାରେ ଅଛନ୍ତି, ଆଉ ଆମେ ଆମେ ଏ ପର୍ଯ୍ୟନ୍ତ ଏ ଫଟୋକୁ ଓହ୍ଲେଇ ନାହୁଁ, ଏଇଟା ଆଦୌ ଠିକ୍ କଥା ନୁହଁ। ଆୟୁଷ, ଚାଲ ମୋ ସାଙ୍ଗରେ, ମୋତେ ଟିକେ ସାହାଯ୍ୟ କର। ତମ ଫଟୋକୁ ସିନା ଏଠୁ ଓହ୍ଲେଇ ଦିଆଯାଇଛି, ହେଲେ ଏ ଘରୁ ତମକୁ କେହି ବି ବାହାର କରିପାରିବେନି, କାହିଁକିନା ଏ ଘର ହେଉଛି ତମର, ଆଉ ଏ ଘର ଲୋକମାନେ ତମକୁ ଦିନେ ନା ଦିନେ ନିଶ୍ଚୟ ଗ୍ରହଣ କରିବାକୁ ବାଧ୍ୟ ହୋଇଯିବେ। ଦେଖନ୍ତୁ, ମୁଁ ଏସବୁ କଥାରେ ଆଦୌ ବିଶ୍ୱାସ କରେନି, ହେଲେ ଯଦି ପ୍ରକୃତରେ ଏକଥା ସତ ହୋଇଥାଏ, ତାହେଲେ ପ୍ଲିଜ୍ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି। ମୋ କେଟିକୁ ଛାଡ଼ି ଦିଅନ୍ତୁ, ମୋ କେଟିର କିଛି ବି କ୍ଷତି କରନ୍ତୁନି, ପ୍ଲିଜ୍ ମିତାଲି ଦେବି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଦେଖ, ମୁଁ ତମ ପାଇଁ କ'ଣ ଆଣିଛି। ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ମୁଁ ଜାଣେ କେବେଠୁ ତମେ ଭୋକ ଉପାସରେ ଥିବ, ପାଣି ବି ଟିକେ ଶାନ୍ତିରେ ପିଇନଥିବ। ଜାଣେ ମା, ଜାଣେ ତମକୁ ଏବେ କେମିତି ଲାଗୁଥିବ। ନିଜ ଘରେ ତମକୁ ଲୁଚି ଛପି ରହିବା ପାଇଁ ପଡ଼ୁଛି,
ଏ କଥା ଭାବିଲା ବେଳକୁ ତମକୁ କେତେ କଷ୍ଟ ହଉଥିବ, କେତେ ବାଧୁଥିବ। ତମେ ଆଦୌ ବି ବ୍ୟସ୍ତ ହୁଅନି ମା, ଦେଖିବ ବହୁତ ଶୀଘ୍ର ସବୁକିଛି ଠିକ ହେଇଯିବ। କାହିଁକି ନା ମୁଁ ଜାଣେ ଯେତେ ଝଡ଼ ଝଞ୍ଝା ଆସିଲେ ବି ଆମେ ମା ଝିଅ ମିଶି ତାକୁ ସାମ୍ନା କରିବା, ଯେତେ ବଡ଼ ବିପଦ ଆସିଲେ ବି ଯେତେ ଅଶୁଭ ଘଟଣା ଘଟିଲେ ବି ଆମେ ମା ଝିଅ ତାକୁ ସାମ୍ନାସାମ୍ନି ଫେସ୍ କରିବା ପାଇଁ ଯଥେଷ୍ଟ। ମୁଁ ଠିକ କହିଲି ନା ମା? ହଉ ଏବେ ଛାଡ଼ ସେ କଥା, ତମେ ଆଗ ଜଲ୍ଦି ଖାଇଦେଲ, ନିଅ ଖାଇଦିଅ। ନାଇଁ ଥାଉ କେଟି, ଭୋକ ହଉନି ମତେ, ଇଚ୍ଛା ନାହିଁ ରେ। ଇଚ୍ଛା ନାହିଁ, ଇଚ୍ଛା ନାହିଁ କହିଦେଲେ କେମିତି ହବ ମା? ମା ଦେଖ, ତମେ ଏମିତି ଅବାଧ୍ୟ ହୁଅନି, ତମେ ଜାଣିଛୁ ନା ଏମିତି ଅବାଧ୍ୟ ହବାଟା ଭଲ କଥା ନୁହଁ ବୋଲି। ତେଣୁ ସୁନା ପିଲାଟେ ଭଳିଆ ଚୁପଚାପ ଖାଇଦିଅ, ନହେଲେ ଦେଖ ମା, ତମେ ଯଦି ନ ଖାଇବ ନା ତାହେଲେ ମୁଁ ତମ ଉପରେ ବହୁତ ଜୋରରେ ରାଗିଯିବି, ଆଉ ଖାଇବିନି, ଆଉ କଥା ବି ହେବିନି ତମ ସହିତ। ଏମିତି କଲେ ତମକୁ ଭଲ ଲାଗିବ ତ? ଗୁଡ୍, ଇଏ ହେଲା ନା ଗୋଟେ କଥା। ମା, ଛୁଆ ଭୋକରେ ରହିଲେ ଯେମିତି ମାକୁ ଭଲ ଲାଗେନି ଠିକ ସେମିତି ମା ଭୋକରେ ରହିଲେ ବି ଛୁଆ ସହିପାରେନି। ଛାଡ଼, ତମେ ଏକ ଆଙ୍କଲ ନିଅ ଖାଇଦିଅ ଜଲ୍ଦି, ନହେଲେ ଦେଖ ତମେ ନ ଖାଇଲେ ମୁଁ ଏଠୁ ଜମା ବି ଯିବିନି। ଆଙ୍କର ଜଲ୍ଦି ମା, ଖୁସିରେ ହଉ କି ଦୁଃଖରେ ହଉ ଖାଇବା ବେଳେ ଆଖିରୁ ଲୁହ ବାହାରିବା ଆଦୌ ବି ଉଚିତ। ମୋର ମନେ ଅଛି ପିଲାଦିନେ ଯେତେବେଳେ ମୁଁ ଖାଇବା ପାଇଁ ମନା କରୁଥିଲି ଆଉ ଜିଦ୍ କରୁଥିଲି ଯେ ମୋତେ ଭୋକ ନାହିଁ ବୋଲି, ସେତେବେଳେ ତମେ ମୋ ପଛରେ ହିଁ ପଡ଼ିଯାଉଥିଲ, ଆଉ ମୁଁ ଯେତେବେଳେ ଯାଏ ନ ଖାଇଛି ସେତେବେଳେ ଯାଏ ମୋତେ କୁଆଡ଼େ ବି ଛାଡ଼ୁନଥିଲ। ଆଉ ଏବେ ତ ମୁଁ ତମ ଛାଇ, ମୋ ତୁଳସୀ ମାଙ୍କ ଛାଇ, କୁନି ତୁଳସୀ, ତ ମୁଁ କେମିତି ତମକୁ ଛାଡ଼ିଦେବି? ନିଅ ପାଣି ଟିକେ ପିଇଦେଲ। ଏବେ ତାହେଲେ ମାନୁଛ ତ ମା ଯେମିତି ଝିଅ ବି ଠିକ ସେମିତି? ମାଙ୍କଠୁ ଝିଅ ଟିକେ କମ, ଏତିକି ଟିକେ।
ଯାହା ହଉ, ମା ଆଜି ମୋ ହାତରୁ ଖାଇବା ଖାଇଦେଲେ। ମୋତେ ତ ବହୁତ ହି ଖୁସି ଲାଗିଲା ଯେତେବେଳେ ତାଙ୍କୁ ଖୁଆଇ ଦେଉଥିଲି। ଆଉ ଏବେ ତ ମୋର ଗୋଟେ ଟାର୍ଗେଟ, ଯେତେ ଜଲ୍ଦି ହବ ସେ ନକଲି ତୁଳସୀ ମାର ପର୍ଦ୍ଦାଫାସ କରିବା। ସମସ୍ତେ ବାହାରକୁ ଯାଇଛନ୍ତି ପୂଜା ସାମଗ୍ରୀ ଆଣିବାକୁ, ଆଉ କିଛି ଯାଇଛନ୍ତି ଗେଷ୍ଟ ମାନଙ୍କୁ ଇନଭାଇଟ୍ କରିବାକୁ। ଖାଲି ଯାହା ତୁଳସୀ ଘରେ ଅଛନ୍ତି ସିଏ ବି ତାଙ୍କ ରୁମ୍, ସୋ ଆମେ ଦି ଜଣ ଘରେ କେହି ଆଚ୍ଛା ସବୁଆଡେ ତାହେଲେ ଦେଖା ଦେଖି କରିସାରି ମୋ ପାଖକୁ ଆସିଛ ନାଇଁ। ଆକ୍ଚୁଆଲି କଥାଟା ସେୟା ନୁହେଁ ଯେ ଏଠି ମୁଁ ମୋ ପାଇଁ ନୁହଁ, ବରଂ ତମ ପାଇଁ କିଏ କୋଉଠି କ'ଣ କରୁଛି ସେ କଥା ବୁଝିକି ଆସିଲି। ହଁ ବିଲିଭ ମି, ମାନେ ମାନେ ତମ ଆଖପାଖରେ କେହି ନ ରହିବା ଦରକାର ନା, ନହେଲେ ପ୍ରୋବ୍ଲେମ ହେଇଯିବ। କାହିଁକି? ଆରେ ଆରେ ବାପା, ତମେ ପାଇଁ ବ୍ରତ ରଖିଛ? ହଁ ସତ କଥା କହିଲୁ, ଏମିତି କ'ଣ କିଏ ବ୍ରତ ରଖନ୍ତି? ଦେଖ ଏ ଯୋଉ ଗରମା ଗରମ ପରଟା ହଉଛି, ଏମିତି ମୋ ଘରେ କିଏ କ'ଣ ବ୍ରତ ରଖିପାରିବ ମୋତେ କହିଲ? ହଁ ସତ କଥା କହିଲ, ନାଇଁ ମୋତେ ତ କେହି ଲାଗୁ କିଏ ବି ରଖିପାରିବ। ଆଉ ତମେ କ'ଣ ଗରମା ଗରମ ପରଟା ଖାଇବାକୁ ଇଚ୍ଛା ହଉନି? ସତ କଥା କହିଲ, ଇଚ୍ଛା ହଉନି ତମକୁ? ଓ ହ୍ୟାଲୋ ମିଷ୍ଟର ଆୟୁଷ, ଏ ପରଟା ମୁଁ ମୋ ପାଇଁ ନୁହଁ ବରଂ ତମ ମାନଙ୍କ ପାଇଁ ବନାଉଛି। ସବୁ ଚାଲ ଚାଲ ମାରାଗୁଲି, ମାନେ ଇଏ ବ୍ରତ ବ୍ରତକୁ ମାରାଗୁଲି। ତ ଗୋଟେ କାମ କଲ, ତମେ ସାଙ୍ଗେ ସାଙ୍ଗେ ହଁ ଗୋଟେ ପରଟା ଖାଇଦିଅ, ଆଣ୍ଡ ଆଇ ପ୍ରମିସ୍ ମୁଁ କାହାକୁ କିଛି ବି କହିବି। ଚାଲ ଖାଇଦିଅ, ଚାଲ ନିଅ ନିଅ। ଆରେ ଆୟୁଷ, ମୁଁ କହିଲି ନା ମୋର ଖାଇବା ନାହିଁ ବୋଲି, ମୋର ବ୍ରତ ଅଛି, ତମେ କାହିଁକି କହିଲ ମୋ ସାଙ୍ଗରେ ଲାଗୁଛ, ଅତି ଗୋଟେ ଦେଖାଉଛ। ନାଇଁ ନାଇଁ ମୁଁ ତମ କଥା ଜମା ବି ଶୁଣିବିନି, ତମକୁ ଏ ପରଟା ଖାଇବାକୁ ପଡ଼ିବ ନା ଖାଇବାକୁ ପଡ଼ିବ, ବାସ୍ ଦ୍ୟାଟ୍ସ ଇଟ୍। କ'ଣ ଦ୍ୟାଟ୍ସ ଇଟ୍? ଦ୍ୟାଟ୍ସ ଇଟ୍ ଫ୍ୟାଟ୍ସ ଇଟ୍ କିଛି ନାହିଁ, ମୁଁ ଖାଇବିନି ମାନେ ଖାଇବିନି। ଆଚ୍ଛା ହଉ ଠିକ ଅଛି, ତମେ ଖାଇବନି ତ, ହେଲେ ମୁଁ ଯଦି ଖୁଆଇଦେବି ତାହେଲେ ଖାଇଦେବ। ନାଇଁ ନାଇଁ ମୁଁ ଖାଇବିନି। ଆଚ୍ଛା ହଉ ଖାଇବନି ତ, ଠିକ ଅଛି, ମୁଁ ଯଦି ମୋ ଲଭ୍ଟାକୁ ଏ ପରଟାରେ ମିଶାଇ ଦେବି ତାହେଲେ ଦେଖିବା ତମେ କେମିତି ଖାଇବନି, ଦେଖିବା ତ କେମିତି ଖାଇବନି। ଶୁଣ, ହାତ ଚେକ ଲାଗିଲେ କ'ଣ ହେଲା, ମୁଁ ତମକୁ ପରଟା ଖୁଆଇକି ଛାଡ଼ିବି ବାସ୍। ଆୟୁଷ ନାଇଁ ଦେଖ ଜମା ବି ବଦମାସ ନାହିଁ, ହଁ ପ୍ଲିଜ ମୁଁ ଖାଇବିନି, ପ୍ଲିଜ ପ୍ଲିଜ କିଛି ଶୁଣିବିନି, ମୁଁ ତମକୁ ପରଟା ଖୁଆଇବି ମାନେ ଖୁଆଇବି ବାସ୍। ଆୟୁଷ ମୁଁ ଖାଇପାରିବିନି, ମୋ ଉପବାସ ତମେ ବୁଝୁନ କାହିଁକି। ଆୟୁଷ ଦେଖ ମୁଁ ଜମା ବି ଖାଇବିନି କହିଦେଇଛି, ଆୟୁଷ ଦେଖିକି ଆଜ୍ଞା।
ଖାଇଲ ତ ଏବେ କଲ ତମେ ମୋର ନକ୍ସା ପୁରା ଚେଞ୍ଜ କରିଦେଲ ଏମିତି କଣ କିଏ କରନ୍ତି ହଁ